ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଜୱାଦ। ପୁରୀ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ, ତେବେ ବାତ୍ୟାକୁ ନେଇ ଲୋକେ ସାମାନ୍ୟ ଛାନିଆ ହୋଇଥିବା ଦେଖିବାକୁ ମିଳିଛି। ଏ ହେଉଛି କଟକ ଛତ୍ର ବଜାର ଦୃଶ୍ୟ। ଏଠାରେ ସାଧାରଣତଃ ପନିପରିବା ନେବା ପାଇଁ ଭିଡ଼ ଜମିଥାଏ, ମାତ୍ର ଏହି ଭିଡ଼ର ସଂଖ୍ୟା ଆଜି ରହିଥିଲା ଢେର ଅଧିକ। ଯେଉଁଠି ଦେଖିବେ ସେଠି ଲୋକଙ୍କ ଭିଡ଼ ପ୍ରବଳ, ସେ ପରିବା ହେଉ କି ସଉଦା କିଣିବା ହେଉ। ବାତ୍ୟା ସ୍ଥଳଭାଗ ମୁହାଁ ହେଉଥିବାରୁ କଟକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ପୂର୍ବରୁ ଆବଶ୍ୟକଠାରୁ ଅଧିକ ପରିମାଣର ପନିପରିବା ଓ ଆଳୁ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ଗତ ଚାରିଦିନ ତଳେ ଆଳୁ ଧଡ଼ା ପ୍ରତି 40-45 ଟଙ୍କା ରହିଥିଲା, କିନ୍ତୁ ଆଜି ଆଳୁ ଧଡ଼ା ପ୍ରତି 70 ଟଙ୍କାରେ ପହଞ୍ଚିଛି। ସେହିପରି ଟମାଟୋ କିଲୋ 70, ବାଇଗଣ କିଲୋ 40, ବିନ୍ କିଲୋ 50, ଝୁଡ଼ଙ୍ଗ କିଲୋ 40 ଟଙ୍କା ରହିଛି। ଆଳୁ ନହେଲେ ଲୋକ ଚଳିପାରିବେନି, ଆଳୁ ଅଧିକ ରଖିଛନ୍ତି ବାତ୍ୟା ସକାଶେ। ଆଗକୁ ବାତ୍ୟା ଅଛି, କାଳେ ବାତ୍ୟାରେ ନ ମିଳିବନି, ସେଇ ସକାଶେ ଆଳୁର ଡିମାଣ୍ଡ ଯେତେବେଳେ ବଢ଼ିଯାଉଛି ଏଠି ଦରଦାମ ବଢ଼େଇ ଦେଉଛନ୍ତି ଅଟୋମେଟିକ। ନିହାତି ଜଣାପଡ଼ୁଛି ଲୋକମାନଙ୍କର ଜନଗହଳି ଆଉ ଏ ବାତ୍ୟା କଥା ଶୁଣିକି ଲୋକମାନେ ଟିକେ ଭୟବର୍ତ୍ତ ହେଇଯାଇଛନ୍ତି, ସେଥିପାଇଁ ଟିକେ ସାମାନ କିଣାକିଣି କରୁଛନ୍ତି ଆଉ ଏବଂ ଆଉ ପରିବା ଦର ବି ସେଇଭଳିଆ ଟିକେ ବଢ଼ିଯାଇଛି ଆଉ। ଆଳୁ 4 ଦିନ ତଳେ ବିକ୍ରି ହେଉଥିଲା 45 ଟଙ୍କା ଧଡ଼ା, କାଲି ବିକ୍ରି ହେଲା 60 ଟଙ୍କା ଧଡ଼ା, ଆଜି 70 ଟଙ୍କା ଧଡ଼ା ବିକ୍ରି ହେଉଛି। ବସ୍ତା ଆଜ୍ଞା ଆଜି 900-920 ଟଙ୍କା କିଣା ହେଉଛି, ଆଗରୁ 570 ଟଙ୍କା 600 ଟଙ୍କା ଏମିତି ଥିଲା ଆଉ। ସେପଟେ ବାତ୍ୟା ଆସିଲେ ପନିପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଥାଏ। କିଛି ଅସାଧୁ ବ୍ୟବସାୟୀ ବାତ୍ୟାର ସୁଯୋଗ ନେଇ କଳାବଜାରୀ କରିବା ସହ ଖାଦ୍ୟ ସାମଗ୍ରୀକୁ ଗଚ୍ଛିତ କରି ଚଢ଼ା ଦରରେ ଜିନିଷଗୁଡ଼ିକ ବିକ୍ରି କରିଥାନ୍ତି। ଛତ୍ରବଜାର ଆଳୁ ପାଇଁ ସାଧାରଣତଃ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ, ବାତ୍ୟା ପାଇଁ ସେଠାରେ ମଧ୍ୟ ଆଳୁ ଦର ବୃଦ୍ଧି ପାଇଛି ଏବଂ ଆଳୁ ଗାଡ଼ି ଛତ୍ରବଜାରକୁ ଯେତିକି ଆବଶ୍ୟକ ତାଠାରୁ କମ୍ ଗାଡ଼ି ଆସୁଥିବାରୁ ଆଳୁ ଦର ବୃଦ୍ଧି ପାଇଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ। ଯେ କିଲେ ନେବା ଜାଗାରେ ସେମାନେ 7 କିଲୋ 8 କିଲୋ ନେଉଛନ୍ତି, ଯେ କାଳେ ଅସୁବିଧା ହେଇଯିବ, ବାତ୍ୟା ଆସିଗଲେ ଲାଇନ୍ ଚାଲିଯିବ, କ'ଣ ଭାବିକିରି ଆସିପାରିବେନି କି ଯାଇପାରିବେନି, କ'ଣ ଲ୍ୟାଣ୍ଡଫଲ୍ ହେଲା ପରେ ଜଣାପଡ଼ିବ, ସେଇ ଭୟ ହିସାବରେ ଲୋକ ଅଧିକ ଛତ୍ରବଜାର। କେତେ ଗାଡ଼ି ଆସୁଥିଲା, ଏବେ 2-4 ଦିନ ଭିତରେ କେତେ ଗାଡ଼ି ଆସୁଛି ଦିନକୁ? ଏ ଦିନକୁ 3 ଗାଡ଼ି 4 ଗାଡ଼ି ଦିଗା ଅବିକା ଲାସ୍ ହେଇ ଆସିଲାଣି, ଆଉ ଯେହେତୁ ଆଗେ ଆସୁଥିଲା 7-8 ଗାଡ଼ି ଆଳୁର ଆବଶ୍ୟକତା, ଅବିକା ତ ଆସିପାରୁନି, କାହିଁକିନା ସେଠି ବାତ୍ୟା ପାଇଁ ସେଠି ଆଳୁ ମିଳିଲା ଭଳିଆ ଅବସ୍ଥାରେ ନାହିଁ। ବାତ୍ୟାର ସୁଯୋଗ ନେଇ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଏବଂ କଳାବଜାରୀ କରୁଥିବା ବ୍ୟବସାୟୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।